ତ ପୂର୍ବ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ କିପରି ପିତାମହ ଭୀଷ୍ମ ଆଉ ତାଙ୍କ ସେନାବାହିନୀ ମିଶି ଏକ ପ୍ରଚଣ୍ଡ ଧ୍ୱନି ସୃଷ୍ଟି କରିଥିଲେ, ଶଙ୍ଖ, ତୁରୀ, ନାଗରା, ସିଙ୍ଗି, ଭେରି ଆଦି ଦେଇ। ତ ଆଜି ଆମେ ଜାଣିବା ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 14। ତତଃ ଶ୍ୱେତୈଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖୌ ପ୍ରଦଧ୍ମତୁଃ। ତ ତତ୍ପଶ୍ଚାତ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଏକ ଶ୍ୱେତ ଘୋଡ଼ାଯୁକ୍ତ ବିରାଟ ରଥ ଉପରେ ବସି ଶଙ୍ଖ, ଦିବ୍ୟ ଶଙ୍ଖ ନାଦ କଲେ। ତ ଏଠାରେ ପିତାମହ ଭୀଷ୍ମ ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଶଙ୍ଖ ଭିତରେ ତୁଳନା କରାଯାଉଛି। ପିତାମହ ଭୀଷ୍ମଙ୍କ ଅପେକ୍ଷା ଶ୍ରୀକୃଷ୍ଣ ଅର୍ଜୁନଙ୍କର, ଭଗବାନଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ଥିଲା। ତାଙ୍କ ଶଙ୍ଖ ନାଦରୁ ଜଣାପଡ଼ୁଥିଲା ଯେ ପାଣ୍ଡବମାନଙ୍କର ଜିତ୍ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ, କାରଣ ଭଗବାନ ତାଙ୍କ ସହିତ ଥିଲେ। ଆଉ ତାଙ୍କର ରଥ ଅଗ୍ନିଦେବଙ୍କ ଦ୍ୱାରା ଅର୍ଜୁନକୁ ପ୍ରାପ୍ତ ହୋଇଥିଲା। ସେ ରଥ ଯେଉଁଠାରେ ଯିବ, ବିଜୟ ନେଇକି ଯିବ, ବିଜୟ ହାସଲ କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଭଗବାନ ସେଠି ମା ଲକ୍ଷ୍ମୀ ବି ଥାଆନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ବିଜୟୀ। ମହାଲକ୍ଷ୍ମୀ ଯେଉଁଠି ଥାଆନ୍ତି, ସେଠି ପରାଜୟର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ଏ ଶଙ୍ଖ ନାଦ ଦ୍ୱାରା, ଦିବ୍ୟ ଶଙ୍ଖ ନାଦ ଦ୍ୱାରା ଏଇଟା ଜଣାପଡ଼ୁଥିଲା ଯେ ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ। ଧନ୍ୟବାଦ।